ରଙ୍ଗର ପର୍ବ ହୋଲି, ଉତ୍ସବର ପର୍ବ ହୋଲି। ଯେବେ ହୋଲି ପର୍ବ ଆସେ ସେତେବେଳେ ମନରେ ଏକ ଧାର୍ମିକ ଭାବନା ଜାଗ୍ରତ ହୁଏ। ଫାଲଗୁନ ପୂର୍ଣ୍ଣିମାରେ ପ୍ରତିବର୍ଷ ଏହି ହୋଲି ପର୍ବ ପାଳନ କରାଯାଇଥାଏ। ତେବେ ହୋଲିକୁ ନେଇ ପୁରାଣରେ ଅନେକ କଥା ରହିଛି। ଯେତେବେଳେ ହୋଲିର କଥା ଆସେ ସେତେବେଳେ ମନକୁ ହୋଲିକା ଏବଂ ପ୍ରହ୍ଲାଦଙ୍କ କଥା ଆସିଥାଏ। ହେଲେ ଆପଣ ଜାଣନ୍ତି କି, ହରିହର ପୁରାଣ ଅନୁସାରେ ଦେବଲୋକରେ ପ୍ରଥମେ ହୋଲି ଦେବାଧିଦେବ ମହାଦେବ ଖେଳିଥିଲେ। ଏହି ହୋଲି ଖେଳରେ ତାଙ୍କ ସହ ରହିଥିଲେ ପ୍ରେମର ଦେବତା କାମଦେବ ଏବଂ ପତ୍ନୀ ରତି। ପୁରାଣ ଅନୁଯାୟୀ ଯେତେବେଳେ ମହାଦେବ ଶଙ୍କର କୈଳାସ ପର୍ବତ ଉପରେ ସମାଧିରେ ଲୀନ ଥିଲେ ସେତେବେଳେ ତାଡ଼କାସୁରକୁ ବଦ୍ଧ କରିବା ପାଇଁ କାମଦେବ ଏବଂ ତାଙ୍କ ପତ୍ନୀ ରତି ମହାଦେବଙ୍କ ଧ୍ୟାନ ଭଗ୍ନ କରିବାକୁ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ପତି ପତ୍ନୀଙ୍କ ନୃତ୍ୟରେ ମହାଦେବଙ୍କ ଧ୍ୟାନ ଭଗ୍ନ ହୋଇଯାଇଥିଲା ଏବଂ ସେ କ୍ରୋଧର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଇଥିଲେ। ରତି ପ୍ରାୟଶ୍ଚିତ ପାଇଁ ମହାଦେବଙ୍କ ପାଖରେ ବିଳାପ କରିଥିଲେ ଆଉ ଏହାପରେ ଦୟାଳୁ ପ୍ରଭୁ ଶଙ୍କର ତାଙ୍କୁ ପୁନର୍ଜନ୍ମ ଦେଇଥିଲେ। ଏଥିରେ କାମଦେବ ପ୍ରସନ୍ନ ହୋଇ ଏକ ବ୍ରହ୍ମା ଭୋଜନର ଆୟୋଜନ କରିଥିଲେ ଯେଉଁଥିରେ ଅନେକ ଦେବାଦେବୀ ଉପସ୍ଥିତ ଥିଲେ ଏବଂ ମା ରତି ସମସ୍ତଙ୍କୁ ଚନ୍ଦନ ଟିକା ଲଗାଇ ଦେଇଥିଲେ। ଏହାପରେ ସେଠାରେ ନୃତ୍ୟ ଗୀତର ପରିବେଷଣ କରାଯାଇଥିଲା। ସେଦିନ ଥିଲା ଫାଲଗୁନ ପୂର୍ଣ୍ଣିମା। ସେବେଠାରୁ ମର୍ତ୍ତ୍ୟମଣ୍ଡଳରେ ଏହି ଦିନ ହୋଲି ପର୍ବ ପାଳନ କରାଯିବା ସହ ଦେବୀ ଦେବତାଙ୍କୁ ପୂଜା କରାଯାଇଥାଏ। ହୋଲି ଖେଳିବା ପୂର୍ବରୁ ସବୁ ଦେବତାଙ୍କ ଚରଣରେ ହୋଲିର ରଙ୍ଗ ସମର୍ପିତ କରାଯିବା ପରେ ହୋଲି ଖେଳ ଆରମ୍ଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ପ୍ରତି ଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଜେସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।